ତମେ କୋଣ ଓ ସମୟ ବିଷୟରେ ଜାଣିଛ। ଆଜି କୋଣ ଓ ସମୟ ଭିତରେ ସମ୍ପର୍କଟା କ'ଣ, ଆଜି ଆମେ ପାଠ ପଢ଼ିବା। ତା ପୂର୍ବରୁ ମୁଁ ଗୋଟେ ଗପ ତୁମକୁ କହିବି, ଟିକେ ମନ ଦେଇକି ଶୁଣ। ଭାଇ ଭଉଣୀ ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ। ଠିକ୍ 4ଟା ସମୟରେ ଭଉଣୀ ଆସିଲା ଭାଇ ପାଖକୁ, ଚା କ୍ରିକେଟ୍ ଖେଳିବାକୁ ଯିବା। ସେତିକି ସମୟରେ ବର୍ଷା ହେଉଥିଲା, ତେଣୁ ଭାଇ ମନ ଦୁଃଖରେ ବସିଲା। ଭଉଣୀ କହିଲା ଯେ ଆମେ ଘର ଭିତରେ ଗୋଟେ ଖେଳ ଖେଳିବା। ଭାଇ ଓ ଭଉଣୀ ଘର ଭିତରେ ବସିଲେ। ସେଇ ସମୟରେ ଘଣ୍ଟା, ଗୋଟେ ଘଣ୍ଟା ଥିଲା, ସେ ଘଣ୍ଟାକୁ ନେଇ ଆମେ ଗୋଟେ ଖେଳ ଖେଳିବା, କହିଲା ଭଉଣୀ। ଟେବୁଲ୍ ଉପରେ ଗୋଟେ ଘଣ୍ଟା ଥିଲା। ଭଉଣୀ ସେ ଘଣ୍ଟାକୁ ଆଣି ଭାଇକି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲା। ସେ ଭଉଣୀ ପଚାରିଲା ଭାଇକି, ସ୍କୁଲରେ ପହଞ୍ଚିବା ସମୟ କେତେଟା? ଭାଇ ଉତ୍ତର ଦେଲା 10ଟା। ତାପରେ ଭଉଣୀ କହିଲା, ଘଣ୍ଟାରେ ସ୍କୁଲ ଯିବା ସମୟଟା ତୁ ଦର୍ଶା। ହେଁ, ଭାଇ କହିଲା, ଭାଇ ଘଣ୍ଟାରେ 10ଟା ଦେଖେଇ ଦେଲା। ଘଣ୍ଟା କଣ୍ଟା 10 ପାଖରେ, ମିନିଟ କଣ୍ଟା 12 ପାଖରେ, ଦୁଇଟା ବାହୁର ମଝିରେ ଯେଉଁ କୋଣ ହେବ ସେଟା କେଉଁ କୋଣ ବୋଲି ଭଉଣୀ ପଚାରିଲା। ଭାଇ ଉତ୍ତର ଦେଲା ସୂକ୍ଷ୍ମ କୋଣ। ଠିକ୍ ସେହିପରି ଭଉଣୀ ଆଉ ଗୋଟେ ପ୍ରଶ୍ନ ପଚାରିଲା, ଆମେ ରାତିର ଖାଇବା ସମୟ କେତେଟା? ଭାଇ ଉତ୍ତର ଦେଲା 9ଟା। ତାପରେ ଭଉଣୀ କହିଲା 9ଟା ଏ ଘଣ୍ଟାରେ ଦେଖେଇବାକୁ ଆସେ। ଭାଇ ଘଣ୍ଟା କଣ୍ଟା 9ଟା ଓ ମିନିଟ୍ କଣ୍ଟା 12ଟା, ଏ ମଝିରେ ଯେଉଁ କୋଣ ସୃଷ୍ଟି ହେବ ତାହା କି କୋଣ ବୋଲି ପ୍ରଶ୍ନ ପଚାରିଲେ। ଭାଇ ଉତ୍ତର ଦେଲା ଏହା ସମକୋଣ। ଠିକ୍ ସେହିପରି ତୃତୀୟ ପ୍ରଶ୍ନ ଭଉଣୀ ପଚାରିଲା ଭାଇକି, ସ୍କୁଲରୁ ଫେରିବା ସମୟ କେତେଟା? ଭାଇ ଉତ୍ତର ଦେଲା ଅପରାହ୍ନ 4ଟା। ଘଣ୍ଟାରେ ଦେଖେଇଲୁ 4ଟା କେମିତି? ଘଣ୍ଟା କଣ୍ଟା 4 ଓ ମିନିଟ୍ କଣ୍ଟା 12, ଆଉ ମଝିରେ ଯେଉଁ କୋଣ ସୃଷ୍ଟି ହେଉଛି ଏଇଟା କେଉଁ କୋଣ? ହଁ, ଭାଇ ଉତ୍ତର ଦେଲା ସ୍ଥୂଳ କୋଣ।